ଦେଖନ୍ତୁ ପ୍ରଥମ କଥା ହେଉଛନ୍ତି ମୋ ବାପା ହେଉଛନ୍ତି କଂଗ୍ରେସ ପ୍ରେମୀ, ବହୁତ କମ୍ ଲୋକ ଜାଣିଥିବେ। ସେ ଆସେମ୍ବ୍ଲିରେ ଥିଲେ ଏବଂ କଂଗ୍ରେସର ବହୁତ ବଡ଼ ସପୋର୍ଟର ଥିଲେ ଗଙ୍ଗାଧର ରଥ, ତେଣୁ ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଚାଲିଛି ସେଇଟା ଯୋଗୁଁ ମୁଁ ଇନ୍ସପାୟାର୍ଡ ହୋଇଛି। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ମୋତେ ବହୁତ ଇନ୍ସପାୟାର୍ଡ କରିଛି କଂଗ୍ରେସରେ ମିଶିବା ପାଇଁ। ତୃତୀୟ କଥା ହେଲା ଆମର ସଭାପତି ମହୋଦୟ ଯିଏ ଅଛନ୍ତି ଶରଦ ପଟ୍ଟନାୟକ, ତାଙ୍କର ଆଡ଼ୁ ମୋତେ ନିମନ୍ତ୍ରଣ ଆସିଥିଲା ଏବଂ ସେ ବହୁତ ଭଲ ମଣିଷ, ତାଙ୍କ ଆଦର୍ଶ ମୋତେ ବହୁତ ଭଲ ଲାଗିଲା। ଏବଂ ସର୍ବଶେଷରେ ମୋର ଯିଏ ଗୋଟେ ସାନଭଉଣୀ ହେବ ମଧୁସ୍ମିତା ଆଚାର୍ଯ୍ୟ, ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍, ସିଏ କଂଗ୍ରେସ ତରଫରୁ ଥିଲେ, ସିଏ ମୋତେ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସି କଂଗ୍ରେସରେ ଜଏନ୍ କରନ୍ତୁ। ତେଣୁ ମୋତେ ଲାଗୁଛି ମୋ ଦ୍ୱାରା ଯଦି କିଛି ଉପକୃତ ହୋଇପାରିବ କଂଗ୍ରେସ ପାର୍ଟିର, ଯଦି ମୁଁ କିଛି କାମ କରିପାରିବି, ସେଥିପାଇଁ ମୁଁ ଏସବୁକୁ ଆଖିରେ ରଖିକି ମୁଁ ଜଏନ୍ କରିଛି। ସେଇଟା ଦଳ ପାଇଁ କାମ ତ ନିଶ୍ଚୟ କରିବି, ଛିଡ଼ା ହେବାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସେମିତି ଆପଣମାନଙ୍କ ଆଗରେ କହିବାକୁ ଚାହୁଁନି, ଯାହା ସଭାପତି ନିର୍ଦ୍ଦେଶ ଦେବେ ସେହି ଅନୁସାରେ ମାଗିବି। ଦେଖନ୍ତୁ ସେଇଟା ତ ମୋ କାମ, ଯେହେତୁ ମୁଁ ମ୍ୟୁଜିକ୍ କମ୍ପୋଜର୍, ମୁଁ ଗୀତ କରେ, ମୋତେ ଆପଣ ଗୋଟେ ନୂଆ ରୂପରେ ଆଜିକାଲି ଦେଖୁଛନ୍ତି, ମୁଁ ଗୀତ ତ ନିହାତି ତିଆରି କରିବି, କିନ୍ତୁ ତା ବାଦେ ମୁଁ କଂଗ୍ରେସ ପାଇଁ କିଛି କରିବାକୁ ଚେଷ୍ଟା କରିବି କଂଗ୍ରେସ ପାର୍ଟି ପାଇଁ। ସେଇଟା ହେଉଛି ମୋର ସୌଭାଗ୍ୟ, ଯଦି ମୁଁ ଆସିଛି, ମୋତେ ନିମନ୍ତ୍ରଣ ମିଳିଥିଲା, ସେଥିପାଇଁ ମୁଁ ଆଜି ଆସିକି ଛିଡ଼ା ହେଇଛି। ନିହାତି ଆସିବ, ଆଗକୁ ଆସିବ, ଏବେ ତ ମୁଁ ଆଜି ଆସିକି ଜଏନ୍ କଲି, ତେଣୁ ମୋର ବହୁତ ଗୁଡ଼ାଏ ପ୍ଲାନିଂ ଅଛି, ଆଗକୁ ଲମ୍ବା ପ୍ଲାନିଂ ଅଛି, ଆପଣମାନେ ଧୀରେ ଧୀରେ ଜାଣିବେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।